ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ସଞ୍ଜବେଳର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଗାଁର, କେତେ ସୁନ୍ଦର ଲାଗୁଛି ନା? ଆଉ ଖରାଦିନିଆ ଚାରିଆଡ଼େ ପୁରା ପଚା ଲାଗୁଛି। ଖରାରେ ଶୁଖିକି ପତ୍ର ସବୁ ଝଡ଼ିଯାଇଛି ଆଉ ନୂଆ ପତ୍ର ବି ବାହାରି ଯାଇଛି। ସାଙ୍ଗମାନେ, ଦେଖନ୍ତୁ। ଆଉ ବର୍ଷା ଲଗାତାର ଦେଇ ଚାଲିଛି ଆଉ ଖରାରେ ଯାହା ବି ଘାସ ମରିଯାଇଥିଲା, ସେଇଟା ବର୍ଷା ପାଣି ବାଜିକି ଘାସ ବି ଉଠିଯାଇଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ପୁରା କେତେ ସୁନ୍ଦର ବାହାରିଛି ବର୍ଷା ହେଇକି। ଏମିତି ବର୍ଷା ହେଇଛି ଯେ ମାନେ ଏଇଭଳିଆ ପଥରିଆ ଅଞ୍ଚଳ, ଯେଉଁ ଗାଡ଼ିଆ ଗାଡ଼ିଆ ଅଛି, ଖାଲ ଢିପ ହେଇକି ଅଛି, ସେଇଗୁଡ଼ାରେ ବି ପାଣି ରହିଯାଇଛି। ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଇଛି ଆମ ଆଡ଼େ। ଆଉ କେତେକ ଜାଗାରେ ତ ପୁରା ଘର ଦ୍ୱାର ଉଡ଼େଇ ଦେଇଛି। ହେଲେ ଏପଟେ ଏତେ ନାହିଁ। ପଥରିଆ ଜାଗା, ସେ ପଥରିଆ ଜାଗାରେ ବି ଯେଉଁଠି ଖାଲ ଢିପ ହେଇକି ଅଛି ନା, ସେଇଠି ପାଣି ଭରି ରହିଛି। ଆଉ ଏଇ ବିଲରେ ତ ପୁରା ପାଣି ଅଛି, ଦେଖାଯାଉନି ବୋଧେ, କିନ୍ତୁ ପାଣି ଅଛି, ଏଇଠି ପାଣି ଅଛି। ଆଉ ସାଙ୍ଗମାନେ, ଗାଁ ଅଞ୍ଚଳରେ ଭାଲୁ ପିମ୍ପୁଡ଼ି ବୋଲି କହିଥାଉ, କିନ୍ତୁ ଏଇଟା ଆପଣଙ୍କ ଅଞ୍ଚଳରେ କ'ଣ କୁହନ୍ତି ମୁଁ ଜାଣିନି। ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ହେଇକି ଚାଲିଛନ୍ତି। ଆଉ ଏଇ ପିମ୍ପୁଡ଼ି ଏମିତି ଲାଇନ୍ ଲାଇନ୍ ହେଇକି ଚାଲିଲେ ମାନେ ଆହୁରି ବର୍ଷା ଅଛି ବୋଲି କୁହନ୍ତି, ଯାହା ମୁଁ ବଡ଼ ଲୋକମାନଙ୍କଠୁ ଶୁଣିଛି। ଆଉ ଆଗକୁ ଆହୁରି ବର୍ଷା ଅଛି। ଏମିତି ଚାଲିଛନ୍ତି। ଏମିତି ଯଦି ଲାଇନ୍ ଲାଇନ୍ ହେଇକି ଚାଲିବେ ପିମ୍ପୁଡ଼ି ମାନେ, ଆଗକୁ ଆହୁରି ବର୍ଷା ଅଛି। ତେଣୁକରି ଟିକେ ସତର୍କ ହେବା। ଆଉ ହେଇଛି ମଧ୍ୟ, ମୁଁ ଦେଖିଛି ବହୁତ ଥର ହେଇଛି ସେମିତି। ତ ସାଙ୍ଗମାନେ, ମୁଁ ଏଠି ଶାଗ ତୋଳିବା ପାଇଁ ଆସିଥିଲି। ଆଉ ବର୍ଷା ହେଲେ ସେ ଶାଗଟା, ବର୍ଷା ପାଣି ବାଜିକି ସେ ଶାଗଟା ଉଠେ। ଆଉ ସେଇ ଶାଗ ଗୁଡ଼ା ଆପଣମାନେ ଦେଖିଥିବେ, ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ମୁଁ ସେଇ ଶାଗ ପାଇଁ ହିଁ ଆସିଥିଲି। ପାଉଛି କି ନାହିଁ ଦେଖିବା। ବିଲ ହିଡ଼ଗାରେ ସେ ଅଧିକାଂଶ ବାହାରେ। ବୋଧେ ବାହାରିନି, କାଳେ ବାହାରିଛି କି ନାହିଁ, ମୁଁ ସେଥିପାଇଁ ଦେଖିବା ପାଇଁ ଆସିଥିଲି, କିନ୍ତୁ ପାଇଲିନି, କାହିଁ ନାହିଁ। କିଛି କଥା ନାହିଁ ସାଙ୍ଗମାନେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଭାବିଥିଲି ବାହାରିଥିବ ଯଦି ଆପଣମାନଙ୍କୁ ଦେଖେଇବି ସେଇ ଶାଗଟା, ଆଉ ହେଲେ ବାହାରିନି, କ'ଣ କରିବା? ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଦେଖେଇବି ସାଙ୍ଗମାନେ। ତ ବର୍ତ୍ତମାନ ସଞ୍ଜ ବି ହେଇଗଲାଣି। ତ ମୁଁ ଆଉ ଗୋଟେ ଶାଗ ଦେଖେଇ ଦେଉଛି ଆପଣମାନଙ୍କୁ। ସେଇଟା ମାନେ ଏଇ ପୋଖରୀରେ ବାହାରେ। ଦେଖନ୍ତୁ, ଏଇଟା ହେଲା ସେଇ ଶାଗ। ଏଇ ଶାଗକୁ ଖାଆନ୍ତି ସାଙ୍ଗମାନେ। ଏଇଟା ମୁଁ ଆଗରୁ ତୋଳିକି ଧରିଥିଲି। ଆଉ ଏଇ ଶାଗକୁ କ'ଣ କୁହନ୍ତି ଆପଣମାନେ କୁହନ୍ତୁ, କିନ୍ତୁ ଖାଆନ୍ତି। ଏଇଟା ସେଇ ଶାଗ। ଏଇଟା ପାଣିରେ ବାହାରେ ଆଉ ଖାଆନ୍ତି। କମେଣ୍ଟରେ ଜଣେଇବେ।